ମଞ୍ଚାସୀନ ଅତିଥିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଉପସ୍ଥିତ ଗୁରୁଜନ ମାଆମାନଙ୍କୁ ଏବଂ କବିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ କୁନି କୁନି ପିଲାମାନଙ୍କୁ ମୋର ସ୍ନେହ। କବିତା ଶୁଣିବାକୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର କବିତାର ଶୀର୍ଷକ "କାହିଁକି ଏମିତି କଲ"। ପାରେ ନାହିଁ ବୁଝି କିଛି, ପାରେ ନାହିଁ ବୁଝି କିଛି, କି ରହସ୍ୟମୟ ଏ ବିଚିତ୍ର ସୃଷ୍ଟି ରହିଛି କେଉଁଠି ଲୁଚି। ଆହେ ସୃଷ୍ଟିକର୍ତ୍ତା ବ୍ରହ୍ମାଣ୍ଡ ଠାକୁର, ଘଡ଼ଘଡ଼ି ଦେଲ ରଚି, ବିଦ୍ୟୁତ ଭରିଲ ରୂପ ଛଟା ଆଖି, ରଖିଛ କଳଙ୍କ କିଛି। ଯେ ଯେତେ ସୁନ୍ଦର ହେଇଥାଉ ପଛେ, ଦାରୁଣ ମୃତ୍ୟୁ ଅର୍ପିଲ। ମନୁଷ୍ୟ ଜୀବନ ଦୁର୍ଲଭ ହେଲେ ହେଁ ମୁଖେ ହସ ଫୁଟାଇଲ। ଚନ୍ଦ୍ରମାକୁ ଯେବେ କରିଲ ସୁନ୍ଦର, କଳଙ୍କ କିମ୍ପା ରଚିଲ। କୋଇଲିର କଣ୍ଠେ ସୁମଧୁର ତାନ, କଳାବର୍ଣ୍ଣ ବିଭାସିଲ, କଳାବର୍ଣ୍ଣ ବିଭାସିଲ। ବସନ୍ତ ମଳୟ ବୁହାଇଲ ଯେବେ, ଗ୍ରୀଷ୍ମ ତାପ ଭରିଦେଲ। ବସନ୍ତ ମଳୟ ବୁହାଇଲ ଯେବେ, ଗ୍ରୀଷ୍ମ ତାପ ଭରିଦେଲ। ଫୁଲ ସବୁ ଯେବେ ଫୁଟାଇଲ ବୃକ୍ଷେ, ତାଙ୍କୁ କିମ୍ପା ଝଡ଼ାଇଲ, ତାକୁ କିମ୍ପା ଝଡ଼ାଇଲ। ଗୋଲାପରେ ଯେବେ ଭରିଲ ସୌନ୍ଦର୍ଯ୍ୟ, ଗୋଲାପରେ ଯେବେ ଭରିଲ ସୌନ୍ଦର୍ଯ୍ୟ, ବୃକ୍ଷେ କଣ୍ଟା ରଖିଦେଲ। ପଳାଶକୁ ଯେବେ କରିଲ ସୁନ୍ଦର, ବାସହୀନ କାହିଁ କଲ, ବାସହୀନ କାହିଁ କଲ? ସୃଷ୍ଟିକୁ ସୁନ୍ଦର କଲ ଯଦି ପ୍ରଭୁ, ବିନାଶ କାହିଁ ରଚିଲ? ସୃଷ୍ଟିକୁ ସୁନ୍ଦର କଲ ଯଦି ପ୍ରଭୁ, ବିନାଶ କାହିଁ ରଚିଲ? ନୀଳ ଶ୍ୟାମଳ ରଙ୍ଗ ତୁମ ମନ ମୁଗ୍ଧ କର। କଳି